ଆପଣଙ୍କ ମୋବାଇଲରେ କେଉଁ ଆପ୍ସ କେତେ ସମୟ ୟୁଜ୍ ହେଉଛି ଯଦି ଜାଣିବାକୁ ଚାହୁଁଛନ୍ତି ତ ଏ ଭିଡ଼ିଓକୁ ପୁରା ଦେଖନ୍ତୁ ଆଜ୍ଞା। ସ୍କିପ୍ ଜମାରୁ ବି କରିବେନି, ପୁରା ଦେଖିଲେ ହିଁ ଆପଣମାନେ ଜାଣିପାରିବେ ତ ଆପଣଙ୍କର କେଉଁ ଆପ୍ସ କେତେ ସମୟ ଚାଲୁଛି। ତ ପ୍ରଥମେ ଆପଣଙ୍କ ମୋବାଇଲରେ ଆପ୍ ସେଟିଂ ଖୋଲିଦେବେ, ତାପରେ ସେଠି ସର୍ଚ୍ଚ କରିଦେବେ ଆପ୍ ଟାଇମର୍। ଯଦି ଆପଣଙ୍କୁ ନ ମିଳୁଛି ତ ସର୍ଚ୍ଚ ବାର୍ରେ ଆପଣ ଏଠି ସର୍ଚ୍ଚ ମଧ୍ୟ କରିପାରିବେ। ତ ଦେଖନ୍ତୁ ମୁଁ ଆପଣଙ୍କୁ ସର୍ଚ୍ଚ କରିକି ଦେଖାଉଛି। ସର୍ଚ୍ଚ କରିବା ଆପ୍ ଟାଇମର୍, ଦେଖନ୍ତୁ এইଭଳି ଲେଖିବେ APP ଆପ୍ ଟାଇମର୍, ତଳେ ଆସିଗଲା ଦେଖ ଆପ୍ ଟାଇମର୍ସ। ତା ଉପରେ କ୍ଲିକ୍ ଆପଣ କରିବେ, ଦେଖନ୍ତୁ ଆସିଗଲା ଆପଣଙ୍କର ଆପ୍ ଟାଇମର୍। ତ ଆପଣଙ୍କର ଯେଉଁ ଆପ୍ ଉପରେ ଆପଣ ଡାଉଟ୍ ଥିବ ଯେ ଏ ଆପ୍ କେତେ ସମୟ ଚାଲୁଛି, ସେଇ ଆପ୍ ଆପଣ ଖୋଲିକି ଦେଖିପାରିବେ। ଦେଖନ୍ତୁ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି। ମୁଁ ଯେକୌଣସି ଆପ୍ସ ଗୋଟେ କ୍ଲିକ୍ କରୁଛି, ଦେଖନ୍ତୁ ବ୍ଲକ୍ ବ୍ଲାଷ୍ଟ କ୍ଲିକ୍ କରିବି, ଦେଖନ୍ତୁ ଆସିଗଲା। ଦେଖନ୍ତୁ ଆଜି ମୁଁ ଜମାରୁ ବି ଆପ୍ସ ଦେଖିନାହିଁ। ଦେଖନ୍ତୁ ଆପଣ ଏଠି ୟେଷ୍ଟରଡେ, ଟୁମରୋ, ଟୁଡେ ସବୁ ଦେଖିପାରିବେ। ତ ଏମିତି ସ୍କ୍ରୋଲ୍ ଡାଉନ୍ କରିବେ, ଆପଣ ଯେକୌଣସି ଆପ୍ସର ଡିଟେଲ୍ସ ନେଇପାରିବେ। ଦେଖନ୍ତୁ ଏକ୍ଜାମ୍ପଲ୍ ମୁଁ ଆଉ ଗୋଟେ ଆପ୍ସ ବି ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଫେସବୁକ୍ ଟିକେ ଅଧିକା ଦେଖେ। ଦେଖନ୍ତୁ ଫେସବୁକ୍ ଅନ୍ କଲା ପରେ ଦେଖନ୍ତୁ ଆଜି ଟୁଡେରେ ମୁଁ 1 ଘଣ୍ଟା 50 ମିନିଟ୍ ଦେଖିଛି। ତ ୟେଷ୍ଟରଡେରେ 3 ଘଣ୍ଟା 14 ମିନିଟ୍ ବି ଦେଖିଛି। ମଣ୍ଡେ, ଟ୍ୟୁସଡେ ଯେକୌଣସି ଦିନରେ ଆପଣ ଦେଖିପାରିବେ। ଦେଖନ୍ତୁ ପୁରା ଇଜି ମେଥଡ଼। ଆପଣ ଭିଡ଼ିଓ ପୁରା ଦେଖିଲେ, ସର୍ଚ୍ଚ କଲେ ଆପଣ ଅଟୋମେଟିକ୍ ଜାଣିପାରିବେ ଆପ୍ଟି କେମିତି ୟୁଜ୍ କରାଯାଏ ବା ବ୍ୟବହାର କରାଯାଏ। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇଭଳି ନୂଆ ନୂଆ ଟ୍ରିକ୍ ଜାଣିବାର ଅଛି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଫେସବୁକ୍ରେ ଦେଖୁଥିଲେ ଫଲୋ ନିଶ୍ଚିନ୍ତ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଭିଡ଼ିଓରେ ପୁରା ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।